ମୋର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଏହାର ଉତ୍ତର ହେଲା 1,55,707 ବର୍ଗ କିଲୋମିଟର। ମୋର ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ତାପମାତ୍ରା କେତେ? ଏହାର ଉତ୍ତର ହେଲା 46 ଡିଗ୍ରୀ ସେଲସିୟସ୍। 3 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଏହାର ଉତ୍ତର ହେଲା 30ଟି। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ଏହାର ଉତ୍ତର ହେଲା 51,349ଟି। ମୋର 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା କେତେ? ଏହାର ଉତ୍ତର ହେଲା 853। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ କେତେ? ଏହାର ଉତ୍ତର ହେଲା 10। ଓଡ଼ିଶାରେ ରାଜ୍ୟସଭା ଆସନ ହେଉଛି 10। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଏହାର ଉତ୍ତର ହେଲା 21। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଏହାର ଉତ୍ତର ହେଲା 147ଟା। 9 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ସବ୍ ଡିଭିଜନ ଅଛି? ଏହାର ଉତ୍ତର ହେଲା 58ଟି। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଏହାର ଉତ୍ତର ହେଲା 314ଟି। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 317ଟି। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 6,805। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ? ଏହାର ଉତ୍ତର ହେଲା 314ଟା। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା କେତେ? ଏହାର ଉତ୍ତରଟା ହେଲା 45ଟି। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ଏହାର ଉତ୍ତରଟା ହେଲା 51ଟି। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଚାଷ ଜମିର ପରିମାଣ କେତେ? ଏହାର ଉତ୍ତର ହେଲା 87,46,000 ହେକ୍ଟର। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଏହାର ଉତ୍ତରଟା ହେଲା 67,925 କିଲୋମିଟର। 18 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ କେତେ? ଏହାର ଉତ୍ତର ହେଲା 5,102 କିଲୋମିଟର। 19 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ସାଧାରଣ ବନ୍ଦର ଅଛି? ଏହାର ଉତ୍ତର ହେଲା 13ଟି। 20 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ ଡାକଘର ସଂଖ୍ୟା କେତେ? ଏହାର ଉତ୍ତର ହେଲା 8,164ଟା। ମୋର ଶେଷ ପ୍ରଶ୍ନ, ଓଡ଼ିଶାରେ ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା କେତେ? ଏହାର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।